आज ମୁଁ ଏମିତି ଗୋଟେ ଜାଗାକୁ ଯାଇଥିଲି ଯେଉଁଠିକି ମୋ ମନକୁ ଶାନ୍ତି ମିଳିଗଲା। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଢେର ସାରା ସଦା ସହିତ ମୁଁ ସଦା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗ ଡେ 10 କୁ। ମନ୍ଦିରଟିକୁ ବହୁତ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଏଇ ଗଛଟି ହେଉଛି ମାଧବୀ ଲଟା ଗଛ। ଏ ହେଉଛି ବିଶ୍ୱରୂପ ଓ ଅପୂର୍ବା। ସେ ଦୁର୍ବଳା କିମ୍ବା ଅବଳା ନୁହେଁ, ବରଂ ସେ ସାକ୍ଷାତ ନାରୀ ଶକ୍ତି ସ୍ୱରୂପିଣୀ। ଆବଶ୍ୟକ ପଡ଼ିଲେ ସେ ସଂସାରର ମଙ୍ଗଳ ପାଇଁ ମା ଦୁର୍ଗାଙ୍କ ରୂପ ଧାରଣ କରିପାରେ ଏବଂ ଶତ୍ରୁମାନଙ୍କ ସଂହାର ନିମନ୍ତେ ଭୟଙ୍କରୀ ମା କାଳୀଙ୍କ ରୂପ ଧାରଣ ବି କରିପାରେ। ମନ୍ଦିର ପ୍ରାଙ୍ଗଣଟି ବହୁତ ଶାନ୍ତ ଏବଂ ପଜିଟିଭ ଏନର୍ଜି ଦେଉଥିଲା। ଆଉ ଏଇଠି ଗୋଟେ ଅନାଥ ଆଶ୍ରମ ବି ଅଛି। ଆସିଲା ବାଟରେ ଦେଖିଥିଲି ଗୁଆ ଗଛ, କେତେ ବର୍ଷ ପରେ ଦେଖୁଛି। ଆସିକି ମୁଁ ଆମ ବିଲରୁ ଆସିଥିବା ପରିବା ସବୁ ଧୋଇ ଦେଇଥିଲି। ସାଙ୍ଗମାନେ ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯେ ଯାହା କହୁଛି ହଠାତ୍ କେବେ ବିଶ୍ୱାସ କରିବେ ନାହିଁ। ନିଜର ବିଚାର ବିମର୍ଶ କରିସାରିଲା ପରେ ନିଜର ନିଷ୍ପତ୍ତି ଜଣେଇବ। ତାପରେ ମୁଁ ଆସିଯାଇଥିଲି ବାପାଙ୍କ ସହିତ କ'ଣ କଲେ ମୁଁ ନେକ୍ସଟ ବ୍ଲଗରେ ଜଣେଇବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ।